नमस्कार, आपण मानंकु स्वागत जणै आरंभ करूछु आजिर नारी महल। आजिकालि गाँ हो कि सहर, पुओ हुंतु बा झियो, समस्ते निज निजर पोशाक परिपाटी को नहीं बेस सचेतन, आउ सेइथिपाई बजार रे भली कि भली स्टाइल रो ड्रेस हो बा ड्रेस को सुहेबा परि अन्यान्य परिपाटी मध्ये मिलुछि, जहाँ को पिंधिबा द्वारा आजिर जुवपीढ़ी निज को टिके स्मार्ट अनुभव करुछंती। एहा भी सत जे निजर शारीरिक गठन को सुहेबा परि पोशाक परिच्छद व्यक्तित्व को बढ़ेबारे साहाज्य करे। सेथिपाई भूणी ए सबको आखिरे रखी आजिकाली पुओ हुंतु बा झियो निज निजर गोटे गोटे बुटिक करी बेस दि पैसा उपार्जन करि पारुछंती। सेइभळि जणे भूणी गजाल यास्मिन जे बुटिक टिए करी आत्मनिर्भरशील होइ पारिछंती। आसंतु तांकु भेटिबा, तांक बुटिक संपर्करे पचारि बुझिबा। प्रथमे तांकु आमर कार्यक्रम को स्वागत जणेबा। नमस्कार। नमस्कार। आमे तो जानिछु जे आपण गोटे बुटिक करिछंती। आजिकाली पुरुष हुंतु बा महिला एमती बुटिक खोलिकी आत्मनिर्भरशील हो पार्टी, जो बुटिक टी खोली खोली मुगला बोधे 20 वर्ष हो गला मो बुटिक रे काम करुचे। अच्छा, ये बुटिक को जो खोलिले ता पूर्व कौटी किसी ट्रेनिंग नहीं थे सिलई बाबद? हाँ, घरे आम माँ से सिलई करती, से केबे भी बसंती नी, किछ ना किछ काम करंती, तांकर बहुत भलो से भी सिलई करंती। एई सिलईटा मु तांको पाखरु ही प्रेरणा पाई कि सिखी छी, आउ तांकरी पाखरु देखी कि सिखी छी। पिला दिनरु मांको पाखरे किछ सिलई रे सहायता करूथि। हां, एईटा मोर आग्रह थिला, तांको देखी कि बहुत आग्रह हला कि मु भी गोटे किछ करबी बोली कि, त एईटा आगो को बढी कि बुटी केबे हे छी। एमती 20 वर्ष हेलानी बुटिक टी, आपण पाठ पढ़िथिबे? हाँ हाँ, पढ़ी छी। केते पर्यंत पढ़ी छंती? मु बेसी पढ़िनी, प्लस टू पढ़ी छी। पढ़िला परे ता मझीरे भी मु जेतेडे 10th पढ़ुथिली सेतेडे को मु माँ को पाखरु एम्ब्रॉयडरी सिखी सारथिली, आउ पिला मानो को मु सिखु भी थिली, माने बहुत छुआ बडु मु आरंभ कर देथिली, निज काम आत्मनिर्भर सिड हे जाइथिली बहुत छुआ बडु। ବହୁତ ଛୁଆବେଳୁ ଆତ୍ମନିର୍ଭରଶୀଳ ହେଇଥିଲେ, ନିଜେ ଏଇସବୁ କାମ କରିକିରି ସଫଳତା ଦେଖାଇ ଦେଇଥିଲେ, ଖୁବ୍ ଭଲ କଥା। ତ ତେବେ ଏଇ ଯେଉଁ ବୁଟିକ୍ଟେ ଖୋଲିବାକୁ କାହିଁକି ଇଚ୍ଛା କଲେ? ପ୍ଲସ୍ ଟୁ ପରେ ଆମର ଇମିଡ଼ିଏଟଲି ମୋର ବାହାଘର ହେଇଯାଇଥିଲା, କିନ୍ତୁ ବାହାଘର 2 ବର୍ଷ ଭିତରେ ହିଁ ମୋର କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ଘରକୁ ପଳେଇ ଆସିଥିଲି, ଆଉ ମାଆଙ୍କୁ କହିଥିଲି କି ମୁଁ ଆଉ ଯିବିନି ବୋଲିକି। ତ ଆମର ଗୋଟେ ଡିଭୋର୍ସ ହେଇଯାଇଥିଲା, ସେତେବେଳେ ମୋ ପୁଅ ହେଇ ସାରିଥିଲା, ତ ମୋତେ ସମସ୍ତେ ପଚାରିଲେ ତୁ କେମିତିଆ ଚଳିବୁ, ମୁଁ କହିଲି ନା ଏଇଟା ମୁଁ ମାଇଣ୍ଡ ମେକଅପ୍ କରିଛି, ମୁଁ କିଛି ନା କିଛି ନିଶ୍ଚିନ୍ତ କରିକି ମୋ ପୁଅକୁ ନିଜେ ବଡ଼ କରିକି ପାଠ ପଢ଼େଇ ପାରିବି, ଏଇଟା ମୁଁ ମାନେ ପୁରା ମାଇଣ୍ଡ ମେକଅପ୍ କରିଦେଇଥିଲି କି ମୁଁ ଏଇଟାକୁ କରିପାରିବି, ଏଇଟା ମୋର ସେତେବେଳେ ହଁ ଉଦ୍ଦେଶ୍ୟ। ତ କହିଲି କି ତୁ ଭଲ ଭାବରେ ଭାବି ଚିନ୍ତିକି ଡିସିସନ୍ ନେ, ଆଉ ଏଇଟା ଲାଇଫ୍ ବହୁତ ବଡ଼ ଅଛି, ଛୁଆକୁ ମଣିଷ କରିବା ଏତେ ସହଜ କାମ ନୁହେଁ। ତ ମୁଁ ବହୁତ ଛୋଟ ଥିଲି ସେତେବେଳେ ବାହାଘର ଯେଉଁ ହେଇଥିଲା, କିନ୍ତୁ ତଥାପି ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି, ମୁଁ କହିଲି ନା ମୁଁ ବଡ଼ କରିପାରିବି ମୋ ଛୁଆକୁ, ମୁଁ ନିଜେ କିଛି ରୋଜଗାର କରିପାରିବି ଏବଂ ପୁଅକୁ ମୋର ମଣିଷ କରିପାରିବି। ତାପରେ 2 ବର୍ଷ ପରେ ତାପରେ ମୁଁ ମାଇଣ୍ଡ ମେକଅପ୍ କଲି, ଆରେ ମାଆଙ୍କ ପାଖରୁ ମୁଁ ଯାହା ଶିଖିଥିଲି ଆଉ ସେଇଟାକୁ ମୁଁ ୟୁଜ୍ କରିକି ମୋ ପୁଅକୁ ବଡ଼ କରିବି। ତାପରେ ମୁଁ ଧୀରେ ଧୀରେ ଘରେ ବସିକି ଆରମ୍ଭ କଲି, ତାହା ଯେଉଁମାନେ ବି ମୋ ପାଖକୁ ଆସିଲେ ଷ୍ଟିଚିଂ କରିବା ପାଇଁ ସେମାନେ ଦେଖିଲେ କାମ ବହୁତ ଭଲ, ଫିନିସିଂ ଭଲ, ତାପରେ ଧୀରେ ଧୀରେ ସେ ତାକୁ କହିଲା ଏମିତି ହେଇକି ମୋର ବହୁତ ପପୁଲାର ହେଇଗଲି, ସବୁ ଲୋକ ଆସିଲେ, ଭଲ ଚଳିବା ଭଳିଆ ମୋର ସବୁ ଆରାମସେ ହେଇଗଲା। ତ
ତ ସେଇଥିରେ ମୋତେ ମନ ଲାଗିଲା ଆଉ କ'ଣ, ମୁଁ ସେଇଟାକୁ ଆଗକୁ ବଢ଼େଇ ଚାଲିଲି ଆଉ, ଆୟ ବଢ଼ିଲା ଆଉ ମୁଁ ଆଗକୁ ଚାଲିଲି ଆଉ, ପଛକୁ ଅନେଇନି ଆଉ ଚାଲିଲି ତ ଆଗକୁ ଆଉ। ତେବେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ 20 ବର୍ଷ ହେଲାଣି ଏଇ ବୁଟିକ୍ଟି ଚଲେଇ ଆସୁଛନ୍ତି, ସେଇ ବୁଟିକ୍ରେ କ'ଣ ସବୁ ରଖିଛନ୍ତି? ଲେଡ଼ିଜ୍ ଆଇଟମ୍ ଯେମିତିଆ ଆପଣଙ୍କର ବ୍ଲାଉଜ୍ ଷ୍ଟିଚିଂ କରୁଛି, ଆଉ ଯେଉଁ ନାଇଟି ଆଉ ଡ୍ରେସ୍ ପ୍ଲାଜୋ ହଉ, ଆଜିକାଲିର ଯେତେ ଯାହା ଫ୍ୟାସନ୍ ଜିନିଷ ଅଛି, ତା ସାଙ୍ଗକୁ ଏବେ ବହୁତ ଷ୍ଟାଇଲ୍ ବାଲା ହ୍ୟାଣ୍ଡ ଏମ୍ବ୍ରଏଡ୍ରି ମେସିନ୍ ଏମ୍ବ୍ରଏଡ୍ରି ମାସ୍କ ହଉ, ଆପଣ ଯେଉଁ ସ୍କ୍ରଞ୍ଚି ମୁଣ୍ଡରେ ଲଗାଉଛନ୍ତି ବ୍ୟାଣ୍ଡ, ସେଗୁଡ଼ା ମତଲବ ବହୁତ ଭେରାଇଟି ଜିନିଷ ମାନେ କରିପାରୁଛି ମୁଁ, ଆଉ ସେଗୁଡ଼ାକୁ ମୁଁ ନିଜେ ତିଆରି କରିକି ରଖୁଛି, ଆଉ ଅର୍ଡ଼ର୍ ଦେଲେ ବି ତାଙ୍କୁ କରିକି ଦେଉଛି। ଆଜ୍ଞା, ଏଇ ଯେଉଁ ବୁଟିକ୍ଟି ଆପଣ ପ୍ରଥମେ ତିଆରି କଲେ ଆପଣଙ୍କର କେତେ ଖର୍ଚ୍ଚ ହେଇଥିଲା? ଆପଣ ଯଦି ମାନେ ଏକଦମ ନୂଆ ଷ୍ଟାର୍ଟ କରୁଛନ୍ତି ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ ଖର୍ଚ୍ଚ କରିକି ତାକୁ ଲୋକପ୍ରିୟ କରିବା ପାଇଁ ଯାହା ବି କରିବା ପାଇଁ ଟାଇମ୍ ଲାଗିବ, କାରଣ ମୁଁ ଯେହେତୁ ବହୁତ ଆଗରୁ ଆରମ୍ଭ କରିଥିଲି ତ ମୋତେ ବହୁତ କମ୍ ଖର୍ଚ୍ଚରେ, ମୁଁ ବହୁତ ଖର୍ଚ୍ଚ କରିନି, ମିନିମମ୍ 40,000 50,000ରେ ଖାଲି ଯାହା ମେଟେରିଆଲ୍ ଆଣିକି ଆଉ ଟିକେ ଡେକୋରେସନ୍ ଅଛି ଗ୍ଲାସ୍ ଲଗାଇକି କରିଥିଲି, ତ ବହୁତ ମୁଁ କମ୍ ଖର୍ଚ୍ଚରେ ମୁଁ ବୁଟିକ୍ ଆରମ୍ଭ କରିଥିଲି। ଯଦି ଜଣେ ଚାହିଁବ, ଏମିତି ନାହିଁ କି ଆପଣ ବାହାରେ କେଉଁଠି ଯାଇକି ବୁଟିକ୍ କରିବେ କି ଆପଣ ଦୋକାନ ଖୋଲିବେ ତ ଚଳିବ, ଆପଣ ଯଦି ନିଜ ଘରେ ବି କରିପାରିବେ ତାହେଲେ ଆପଣ ସେ, କିନ୍ତୁ ସେଇଥିରେ ଆପଣଙ୍କର ଦକ୍ଷତା ଆଉ ମାନେ ପେସେନ୍ସ ବି ରହିବା ଦରକାର, ଆଉ ମାନେ ସବୁବେଳେ ଭାବିବେ କି ଆମେ ଯାହା କରିକି ଦେବୁ ଜଣଙ୍କ ପାଇଁ ବହୁତ ଭଲ କରିକି କରିକି ଦେବୁ, ଆଉ ସେ କଷ୍ଟମର୍ ଯେତେବେଳେ ବି ଫେରିକି ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷ ସବୁ ରଖିଛନ୍ତି ସେସବୁ ବିଭିନ୍ନ ବ୍ରାଣ୍ଡର ଯେଉଁ ଆଜିକାଲି ବଜାରରେ ମିଳୁଛି ସେସବୁ ଜିନିଷ ରଖୁଛନ୍ତି ନା କେବଳ ନିଜେ ନିଜ ତିଆରି ଜିନିଷ ଆପଣ ଆପଣଙ୍କ ବୁଟିକ୍ରେ ଦେଇଥାନ୍ତି? ହଁ, ନା ମୁଁ କୌଣସି ବ୍ରାଣ୍ଡ ଜିନିଷ ରଖୁନି, ମୋ ନିଜର ହିଁ ତିଆରି ଜିନିଷ ରଖୁଛି, ଆଉ ସେ ବି କେଉଁ ବ୍ରାଣ୍ଡରୁ କମ୍ ନୁହେଁ, ମୋର ବି ବ୍ରାଣ୍ଡ ଅଛି ଫ୍ୟାବ୍ରିକ୍ ଆଣ୍ଡ ୱାଇପ୍ସ ବୋଲିକି, ଲୋକମାନେ ଆସିକି ଦେଖିକି ତା କ୍ୱାଲିଟି ଚେକ୍ କରିକି ନେଉଛନ୍ତି। ଆଉ ତେବେ ଆପଣ ଲୋକଙ୍କ ପସନ୍ଦ ମୁତାବକ ଜିନିଷ ତିଆରି କରିକିରି ବିକ୍ରି ବଟା କରନ୍ତି? ହଁ, ଲୋକମାନେ ଯାହା ଯେମିତି କୁହନ୍ତି ତାଙ୍କ ପସନ୍ଦ ହିସାବରେ କରିଦିଏ, ଆଉ ମୁଁ କରିକି ରଖିଥିଲେ ବି ସେମାନେ ପସନ୍ଦ କରି ନେଇଯାଆନ୍ତି। ମାନେ ଯେଉଁ ଜିନିଷ ତିଆରି କରନ୍ତି ତା ଦେହରେ ନିଜର କିଛି କଳାତ୍ମକ ଗୁଣକୁ ଖର୍ଚ୍ଚ କରିକିରି ନିଜେ ତିଆରି କରନ୍ତି ନା ସେମାନେ ଯେଉଁଟା ଚାହାନ୍ତି ଯେ ଆମର ଏଇଭଳି ଭାବରେ ଜିନିଷଟି ତିଆରି ହେବ ବା ଏମିତି ଆମକୁ ଦରକାର, ସେଇ ତାଙ୍କର ପସନ୍ଦକୁ ଆପଣ ଆଖି ଆଗରେ ରଖିକିରି ଜିନିଷ ତିଆରି କରନ୍ତି? ହଁ, ନିଶ୍ଚିନ୍ତ ଦୁଇଟା ଯାକ ଜିନିଷକୁ ଆଖିରେ ରଖିବାକୁ ପଡ଼ିବ, ଆଉ କଷ୍ଟମରର କ'ଣ ପସନ୍ଦ ଅଛି, ତା'ର କ'ଣ ଚାହିଦା ଅଛି ସେଟାକୁ ବି, ଆଉ ତାପରେ ମୋର ବି ଡିଜାଇନିଂ ଯାହା ଅଛି ତାଙ୍କୁ ଦେଖାଏ, ତାଙ୍କୁ ବୁଝାଇକି ଆପଣଙ୍କୁ ଏଇ ଡିଜାଇନିଂ ଟାଇମ୍ଟା ଭଲ ଲାଗିବ, ତ ତାପରେ ସେ ମିଶାଇକି ତାପରେ କୁହନ୍ତି କି ହଁ ଦେଖନ୍ତୁ ଆପଣ ଯେଉଁଟା ଭଲ ଲାଗୁଛି କେମିତିଆ ଭଲ ହେଇପାରିବ ମୋ ପାଇଁ କରିଦିଅନ୍ତୁ। ତେଣୁ ତାଙ୍କ ପସନ୍ଦକୁ ବି ଆପଣ ଗୁରୁତ୍ୱ ଦିଅନ୍ତି ଏବଂ ନିଜେ ବି କିଛି ତା ଦେହରେ ନିଶ୍ଚିତ କଳାତ୍ମକ ଗୁଣ ମିଶାଇଥାନ୍ତି। ଏ ଯେଉଁ ଜିନିଷ ସବୁ ନିଜେ ନିଜେ ତିଆରି କରନ୍ତି ଲୋକମାନଙ୍କ ଅର୍ଡ଼ର ନଥାଇକିରି ବି ସେସବୁର ପ୍ରଚାର ଆପଣ କେମିତି କରିଥାନ୍ତି? ମୋର କଷ୍ଟମର ମାନେ ବି ଅଛନ୍ତି କରୁଛନ୍ତି, ଆଉ ଏବେ ଏଇ କୋରୋନା ଟାଇମ୍ରେ ବି ଯେଉଁ ଅନଲାଇନ୍ ଅଛି, ଏବେ ଅନଲାଇନ୍ ତ ବହୁତ ଭଲ ପ୍ଲାଟଫର୍ମ ମିଳିଯାଇଥିଲା, ତ ଅନଲାଇନ୍ରେ ବି ମୋ ପାଖକୁ ବହୁତ ଅର୍ଡ଼ର ଆସେ, ଆଉ ଫ୍ୟାବ୍ରିକ୍ ଆଣ୍ଡ ୱାଇପ୍ସ ବୋଲିକି ଗୋଟେ ପେଜ୍ ଅଛି, ସେଠୁ ଲୋକମାନେ ମୋତେ ଅର୍ଡ଼ର କରନ୍ତି। ଆଉ ଗଜାଲା ଆଟ୍ ଗ୍ୟାଲେରୀ ବୋଲିକି ବି ଅଛି, ସେଇଠୁ ଲୋକମାନେ ଦେଖିକି ଅନଲାଇନ୍ ଅର୍ଡ଼ର କରନ୍ତି। ଆଜ୍ଞା, ଆପଣ ତ ଡ୍ରେସ୍ ତିଆରି କରନ୍ତି, ବ୍ଲାଉଜ୍ ତିଆରି କରନ୍ତି, ଆଉ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରନ୍ତି। ଯେତେବେଳେ ଆପଣ ଜଣଙ୍କ ଲାଗି ତିଆରି କରନ୍ତି ଡ୍ରେସ୍, ସେତେବେଳେ କେଉଁ ଦିଗ ପ୍ରତି ଆପଣ ବେଶୀ ଧ୍ୟାନ ଦିଅନ୍ତି? ଯେମିତିକି ସେଇ ଯିଏ ଆସିକିରି ଅର୍ଡ଼ର ଦେଇଥାଏ ତା'ର ବ୍ୟକ୍ତିତ୍ୱ ପ୍ରତି ଦିଅନ୍ତି କି ତା'ର ଚେହେରା ପ୍ରତି ଦିଅନ୍ତି କି ତା'ର ଶରୀରର ଗଠନ ପ୍ରତି ଦିଅନ୍ତି ନା ତା'ର ରଙ୍ଗ ପ୍ରତି ଦିଅନ୍ତି, କେଉଁ ଦିଗ ପ୍ରତି ଆପଣ ବେଶୀ ଧ୍ୟାନ ଦେଇକିରି ଜିନିଷଟେ ତିଆରି କରିଥାନ୍ତି? ଆପଣ ଯାହା ସବୁ କହିଲେ ସେ ସବୁ ଯାକ ଡିଜାଇନିଂ ଉପରେ ଆବଶ୍ୟକ ପଡ଼େ, ଜଣଙ୍କର ଯଦି ଡ୍ରେସ୍ ଆମେ ତିଆରି କରିବାକୁ ଯାଉ ସବୁଗୁଡ଼ାକ ଧ୍ୟାନରେ ରଖିବାକୁ ପଡ଼େ, ସବୁ ତା'ର କଲର୍ ହଉ, ତା'ର ସେ ପର୍ସନାଲିଟି କେମିତି ଅଛି, ସେ କେଉଁ ଡ୍ରେସ୍ ପିନ୍ଧିଲେ, କେଉଁ କଲର୍ ପିନ୍ଧିଲେ, କେଉଁ ଡିଜାଇନ୍ ପିନ୍ଧିଲେ ଭଲ ଦେଖାଯିବ, ସବୁ ଡିପେଣ୍ଡ କରେ, ସବୁକୁ ଆପଣ ଧ୍ୟାନ ଦେଇକି ତିଆରି କରନ୍ତି। ଆପଣଙ୍କ ଯେତେବେଳେ ଏଇ ଯେଉଁ ବିକ୍ରି ବଟା କରନ୍ତି ଜିନିଷ, ସେତେବେଳେ ଗ୍ରାହକମାନେ କେତେବେଳେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇଛନ୍ତି କି?
ସେମିତିଆ ତ କେବେ ବି ହେଇନି। କୌଣସି ଜିନିଷରେ କିଛି ତ୍ରୁଟି ରହିଗଲେ ବି ସେଇଟା ସାଙ୍ଗେ ସାଙ୍ଗେ ତାକୁ ସଜାଡ଼ି ହେଇପାରେ, ସେମିତିଆ ଜିନିଷ ନୁହେଁ କି କିଛି ତାର ହେଇପାରିବନି। ସେ ଜାଗାରେ ସେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ତିଆରି ବି ହେଇପାରେ, ଗୋଟେ ଆମେ ଭୁଲରୁ ଆଉ ଗୋଟେ ଭଲ ଜିନିଷ ତିଆରି କରିପାରିବା, ତାଠୁ ବି ବେଟର ମୁଁ ଡିଜାଇନିଂ କରିକି ତାଙ୍କୁ ଦେଇଦିଏ କେତେବେଳେ ଯଦି ଭୁଲ ହେଇଥାଏ। ତେଣୁ କେହି କେବେ ଗ୍ରାହକ ଆପଣଙ୍କର ଅସନ୍ତୁଷ୍ଟ ହେଇନାହାନ୍ତି? ନା। ଆପଣ ଏଇ ଯେଉଁ ବୁଟିକ୍ରେ ଯେଉଁ ଜିନିଷ ତିଆରି କରୁଛନ୍ତି ଏବଂ ବିକୁଛନ୍ତି, ବିକା କିଣା କେମିତି କରିଥାନ୍ତି? ଧରାଯାଉ ଆପଣ ସିଲେଇ କରୁଛନ୍ତି, ସେତେବେଳେ ଜଣେ ଗ୍ରାହକ ଆସିଲା, ଆପଣ ତା ପ୍ରତି ଧ୍ୟାନ ଦିଅନ୍ତି ନା ନିଜର ସେ ସିଲେଇ ପ୍ରତି ଧ୍ୟାନ ଦେଇଥାନ୍ତି? ନା, ଗ୍ରାହକ ପ୍ରତି ତ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆମେ ଗ୍ରାହକ ପାଇଁ ହିଁ ତ ଆମେ କରୁଛୁ ନା, ବସିଛୁ, ତାଙ୍କୁ ପୁରା ସେ କ'ଣ କହୁଛନ୍ତି କ'ଣ ଚାହୁଁଛନ୍ତି ପୁରା ଶୁଣିକି ତାଙ୍କ କଥା, ତାପରେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତାପରେ ତାଙ୍କ ଅର୍ଡ଼ର ନିଆଯାଏ କି ଆପଣଙ୍କୁ କ'ଣ ଦରକାର। ଆମ କହିବା କଥା ହେଉଛି ଯେ ଯେତେବେଳେ ଆପଣ ଗୋଟେ ଅର୍ଡ଼ର ନେଇଛନ୍ତି ଗୋଟେ ଜିନିଷ ଜଣଙ୍କର ତିଆରି କରିକି ଦେବେ ବୋଲି, ନିର୍ଦ୍ଦିଷ୍ଟ ସମୟସୀମା ଥିବ ନା, ତାଙ୍କୁ ଏଇ ସମୟସୀମା ଭିତରେ ଆପଣ ତାଙ୍କ ଜିନିଷଟି ଆପଣ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଗୋଟେ କାମ କରୁ କରୁ ଯଦି ଉଠିକିରି ଆଉ ଗୋଟେ କାମ କରିବେ, ନିଶ୍ଚୟ ସେ କାମଟି ବ୍ୟାଘାତ ହେବ। ସେଥିପାଇଁ କାହାକୁ ରଖିଛନ୍ତି କି? ନା ନା, କାହାକୁ ରଖିନି, ଆଉ ଏତେ ତ ବାଧା ଟିକେ ସହିବାକୁ ପଡ଼ିବ, କାରଣ ଯଦି ଆମେ ଗୋଟେ ଭଲ ଜିନିଷ ତିଆରି କରିକି କଷ୍ଟମରକୁ ସାଟିସ୍ଫାଏ କରିବା ପାଇଁ କରୁଛୁ, ତାହେଲେ ମୁଁ ଏସବୁ ଜିନିଷ ସହିକି ଘର କାମ ସହିତ କଷ୍ଟମର କାମ ମୋ ନିଜ କାମ ଛାଡ଼ିକି ତାଙ୍କ କଥା ଶୁଣେ, ଶୁଣିକି ତାଙ୍କୁ କରିକି ଦିଏ, ମୁଁ ଏ କରିବା ପାଇଁ ଭଲ ପାଏ, ତେଣୁ ମୁଁ କରେ। ଆପଣଙ୍କର ମାନେ ସାହାଯ୍ୟ କରିବାକୁ କେହି ଆପଣଙ୍କ ପାଖରେ ନାହାନ୍ତି? ହଁ। ଆଚ୍ଛା, ଆପଣ ନିଜେ ନିଜେ ଏସବୁ ତୁଲେଇ ନେଇ ପାରୁଛନ୍ତି? ହଁ। ତେବେ ଆପଣଙ୍କ ଉପରେ ଆଉ ଦାୟିତ୍ୱ କ'ଣ ଅଛି ଘରର? ଘରେ ଗୋଟେ ମୋର ପୁଅ ଅଛି, ବାପା ଅଛନ୍ତି, ମା ଏବେ କିଛି ଦିନ ହେଲା ଏକ୍ସପାୟାର କରିଯାଇଛନ୍ତି, ତ ଏବେ ମା ଆଉ ନାହାନ୍ତି, ବାପା ଅଛନ୍ତି ଆଉ ପୁଅ ଅଛି, ମୁଁ ଘର କାମ ପୁରା ଦେଖିକି ତାପରେ ସିଲେଇ ପାଖରେ ବସେ। ଆପଣ ଯେଉଁ ଡ୍ରେସ୍ ତିଆରି କରନ୍ତି ବା ଯେକୌଣସି ଜିନିଷ ତିଆରି କରନ୍ତି, ତା ପାଇଁ ଯେଉଁ ଜିନିଷ ସବୁ ଦରକାର ପଡ଼େ, ସେସବୁକୁ କେମିତି କ'ଣ କିଣାକିଣି କରିଥାନ୍ତି, କେଉଁଠିକି ଯାଆନ୍ତି ଏବଂ କେମିତି ଗ୍ରାହକ ପସନ୍ଦ କଲା ଭଳିଆ ଜିନିଷ ସବୁ କେମିତି କିଣିଥାନ୍ତି? ହଁ, ମୁଁ ମାର୍କେଟ ଯେତେବେଳେ ଯାଏ ସେତେବେଳେ ମୋତେ ବହୁତ କିଛି ଭଲ ଜିନିଷ ଭଲ ମେଟେରିଆଲ୍ ଦେଖାଗଲେ ମୁଁ ନେଇ ଆସେ, ଆଉ ଅନଲାଇନ୍ ବି ଆମେ ଏବେ ଅର୍ଡ଼ର ଦେଇକି ଘରେ ବସିକି ବି ମେଟେରିଆଲ୍ ମଗେଇ ପାରୁଛୁ, ଆଉ ଅନଲାଇନ୍ ବି ବହୁତ ମୁଁ ଲେସ୍ ହଉ କପଡ଼ା ମେଟେରିଆଲ୍ ସବୁ ଅନଲାଇନ୍ ମଗେଇ ଦେଉଛି, ଆଉ ଏବେ ଏଠି ବି ଆମେ ଦୋକାନରୁ ଯାଇକି କିଣିକି ନେଇ ଆସୁ। ଏଇ ଯେଉଁ 2-3 ବର୍ଷ ଧରି କରୋନା ସମୟରେ ସବୁ ବନ୍ଦ ବାନ୍ଦ ହେଇଗଲା, ଆପଣଙ୍କର ବେପାର ସେତେବେଳେ କେମିତି କ'ଣ ଚାଲିଲା? ବେପାର ସେତେବେଳେକୁ ମାସ୍କର ବହୁତ ଅର୍ଡ଼ର ଆସିଲା, ଇଭେନ୍ ମୋର ଲକ୍ଷ୍ନୌରୁ ନେଇକି UP ହଉ ରାୟପୁର ହଉ ବିଶାଖାପଟନମ୍ ହଉ ବହୁତ ଆଡ଼େ, ମାନେ ଯେତେ ମାସ୍କ ଅଛି ମୋର ଟିକେ ୟୁନିକ୍ ଅଛି, ସେଥିରେ ଅଲଗା ଟାଇପ୍ର ଟଚ୍ ଦେଇଛି, ତା ବ୍ୟାଣ୍ଡ ହଉ କି ତା ସାଇଡ଼୍ ଷ୍ଟିଚିଂ ହଉ, ଯିଏ ନେଇଛନ୍ତି ଥରେ ସେ ଆହୁରି ଡବଲ ମୋ ପାଖରୁ ମଗେଇଛନ୍ତି, ତ ମୋ ମାସ୍କର ଭଲ ବିଜନେସ୍ ଚାଲିଲା ସେ ଟାଇମ୍ରେ। ଅନଲାଇନ୍ ବହୁତ ଭଲ ଭାବରେ ମୋର ବିଜନେସ୍ ଚାଲିଲା, ତା ମାନେ ମୁଁ ଜାଣିପାରିଲି କି ମୁଁ ନିଜକୁ ପ୍ରମାଣିତ କରିପାରିଲି କି ଅନଲାଇନ୍ ବି ମୁଁ କାମ କରିପାରିବି ବୋଲିକି। ପ୍ରକୃତରେ ବିକ୍ରି ହେବାର କାରଣ ହେଉଛି କି ଆମେ ଯେଉଁ ଜିନିଷଟାକୁ ତିଆରି କରିବା ତା'ର କ୍ୱାଲିଟି ଉପରେ ବହୁତ ଧ୍ୟାନ ଦିଏ। ତେବେ ଗ୍ରାହକମାନଙ୍କୁ ନିଜ ପାଖରେ ବାନ୍ଧି ରଖିବାର କ'ଣ ଗୋଟେ କାରଣ ଅଛି ଆପଣ ଭାବିଛନ୍ତି, ନିଜେ ଅନୁଭବ କରିଛନ୍ତି? ହଁ, କାରଣ ମୁଁ ଯେଉଁ ଜିନିଷଟାକୁ ତିଆରି କରେ ତା'ର କ୍ୱାଲିଟି ଉପରେ ବହୁତ ଧ୍ୟାନ ଦିଏ, ମୋତେ ଟାଇମ୍ ଅଧିକ ଲାଗୁ କିନ୍ତୁ ତା'ର ଯେଉଁ ଫିନିସିଂ ଆଉ ତା'ର ଯେଉଁ କ୍ୱାଲିଟି ଅଛି ତା ଉପରେ ବହୁତ ଧ୍ୟାନ ଦିଏ। ତେଣୁ ଯଦି ମୁଁ ଅନଲାଇନ୍ ଯେତେବେଳେ ସେଲିଂ କଲି ତାପରେ ଡବଲ ଆସିଲା, ତା'ର ଯେଉଁ କ୍ୱାଲିଟି ଆଉ ତା'ର ଫିନିସିଂ ଉପରେ ହିଁ ସେଗୁଡ଼ାକ ମୋ ପାଖକୁ ପୁଣି ରିପିଟ୍ ଅର୍ଡ଼ର ଆସିଲା। ମୁଁ ମୁଡ଼ରୁ ବି ସେଇଟାକୁ ବହୁତ ଧ୍ୟାନ ଦିଏ କି ମୁଁ ଯେଉଁ ଜିନିଷ ତିଆରି କରିବି ତା କ୍ୱାଲିଟି ଆଉ ଫିନିସିଂ ବହୁତ ଭଲ ହେବା ଦରକାର, ତେଣୁ ମୋ କଷ୍ଟମରମାନେ ସେଇଟାକୁ ହିଁ ଦେଖିକି ମୋ ପାଖକୁ ଆସନ୍ତି କି ୟାଙ୍କର ଫିନିସିଂ ଯେଉଁଟା ଅଛି କ୍ୱାଲିଟି ବହୁତ ଭଲ ଅଛି ବୋଲି। ସେ ବୁଟିକ୍ରେ କ'ଣ କ'ଣ ସବୁ ତିଆରି କରନ୍ତି? ବୁଟିକ୍ରେ ଯେଉଁ ଝିଅ ପିଲାମାନଙ୍କର କୁର୍ତ୍ତୀ ହଉ ଲେଗିସ୍ ପ୍ୟାଣ୍ଟ ଆଉ ପ୍ଲାଜୋ ସଲୱାର କମିଜ ଯେଉଁ ଡିଜାଇନ୍ ଯେଉଁମାନେ ଯେମିତି କହନ୍ତି ସବୁ ଲେଡ଼ିଜ୍ର ଆଇଟମ୍ ଉପରେ ହିଁ
ତିଆରି ତିଆରି କରନ୍ତି। କରାଯାଏ। ଆଉ କିଛି ଜିନିଷ ଅଲଗା ଜିନିଷ ଅଲଗା ଯେମିତିରେ ଯେମିତି ବ୍ୟାଗ୍ ଅଛି, ଆଜିକାଲି ଗୋଟେ ଯେଉଁ କପଡ଼ାର ବ୍ୟାଗ୍ ବି ଅଛି, ପର୍ସ ଅଛି, ଆଉ ମୁଣ୍ଡର କ୍ଲିପ୍ ଅଛି, ବ୍ୟାଣ୍ଡ ଅଛି, ବହୁତ ଗୁଡ଼ିଏ ଜିନିଷ ବି ଅଛି, ସେଇଟା ବି ମୁଁ ତିଆରି କରିକି ରଖେ। ତାକୁ ବି ଲୋକମାନେ ନେଉଛନ୍ତି ବହୁତ ଆଗ୍ରହରେ। ଯେମିତିକି ଆପଣଙ୍କର ଧର ଯେଉଁ ଜଣେ ଆସିଲା ଆପଣଙ୍କ ବୁଟିକକୁ ଗୋଟେ ଡ୍ରେସ୍ ମାପ ଦେବା ପାଇଁ, ସେ ନିଜେ ତାକୁ ସବୁ ଜିନିଷ ନେଇକରି ଆସିବାକୁ ପଡ଼ିବ ନା ଏମିତି ସିଲେଇର ଜିନିଷ ବି ମାନେ ଆକ୍ସେସରିଜ୍ ଗୁଡ଼ାକ ବି ଆପଣ ସେଇ ବୁଟିକରେ ବିକିଥାନ୍ତି? ନା, ମୋ ପାଖରେ ଅଛି। ଜଣେ ଯଦି ଆସିଲେ ତାର ଯେଉଁ ଡ୍ରେସ୍ ମେଟେରିଆଲ୍ ଅଛି ତାକୁ ଚଏସ୍ କରିକି ସେ ତାର ମାପ ଦେଇକି ଆଉ ଡିଜାଇନିଂ ବିଷୟରେ ଡିସ୍କସନ୍ କରେଇକି, ମୁଁ ଏଇ ଡିଜାଇନିଂ କଲେ କେମିତି ଲାଗିବ, ମୋ ଉପରେ କ'ଣଟା ଭଲ ଲାଗିବ, ତାପରେ ଡିସ୍କସନ୍ କରିକି ଲେସ୍ ଲାଗିବ, କ'ଣ ଲାଗିବ, ଯାହା ଲାଗିବାର ଅଛି ଲାଗିକି ଡିସ୍କସନ୍ କରିକି ସେ ମୋତେ ଦେଇକି ଯାଆନ୍ତି। ମୋ ପାଖରେ ଅଛି ସବୁ ମେଟେରିଆଲ୍, ସେ ମ୍ୟାଟେରିଆଲ୍ ସବୁ ଆପଣ ଦେଖେଇକିରି ତାଙ୍କ ପସନ୍ଦ ମସ୍ତ ମୁତାବକ ମ୍ୟାଟେରିଆଲ୍କୁ ବ୍ୟବହାର ବ୍ୟବହାର କରିଥାନ୍ତି। କରନ୍ତି। ଆଚ୍ଛା, ଖୁବ୍ ଭଲ କଥା। ତେବେ ଘରେ ଆଉ ସବୁ କ'ଣ କରନ୍ତି? ଏଇ କେବଳ ଏଇ ଘରର ରୋଷେଇବାସ ତାପରେ ସିଲେଇ ନା ଆଉ କିଛି କାମ ଅଛି ଆପଣଙ୍କର? ବହୁତ ଗୁଡ଼େ ହବି ଅଛି। ତାକୁ ଟିକେ ଉପରେ ଟେରିସ୍ରେ ଗାର୍ଡେନ୍ ଛୋଟିଆ କରିଛି, ସେଥିରେ ଫୁଲ ଗଛ ଲଗେଇଛି, ଆଉ ବିଲେଇ ରଖିଛି, 2-3 ଅଛନ୍ତି, ତାଙ୍କର ଦେଖାଶୁଣା କରୁଛି। ତ ଏଇ ଟାଇପ୍ର ହେଇକି ମାନେ ପୁରା ଟାଇମ୍ ଯେଉଁ ହେଉଛି ପୁରା ବିନିଯୋଗ ହେଇଯାଉଛି, କିଛି ଟାଇମ୍ ମୋର ୱେଷ୍ଟ ହେଉନି। ତେବେ ଆପଣ ଏଇ ସବୁ କରିକିରି ବହୁତ ଖୁସି ଅଛନ୍ତି? ହଁ, ବହୁତ ଭଲ ଲାଗେ। ମାନେ ଗୋଟେ ଟାଇମ୍ ୱେଷ୍ଟ ନ କରିକି ନିଜ ଏନର୍ଜିକୁ ପୁରା ଟାଇମ୍ ଲଗେଇକି ତମେ ସବୁ କାମ ବହୁତ ଭଲରେ କଲା, ତାପରେ ରାତିରେ ଗୋଟେ ଶାନ୍ତିରେ ଗୋଟେ ନିଦ, ବହୁତ ଭଲ ନିଦ ଆସେ, ତ ମୁଁ ଶାନ୍ତିରେ ରାତିରେ ଶୋଇପାରେ। ପୁଅ କେତେ ବଡ଼ ହେଲାଣି? ପୁଅ କ'ଣ କରୁଛି ଏବେ? ପୁଅ 20 ହେଇଗଲାଣି, ସେ ବାଙ୍ଗଲୋରରେ ପଢ଼ୁଛି, BCA କରୁଛି। ଆଜ୍ଞା, ଆପଣ ତ ଏଇ ଆଲୋଚନା ଭିତରେ ଅନେକ କିଛି କହିଲେ। ତେବେ ଶେଷରେ କୁହନ୍ତୁ ଯେ ଜଣେ ମହିଳା ଆତ୍ମନିର୍ଭରଶୀଳ ହେବା ନିହାତି ଜରୁରୀ କି? ହଁ, ନିଶ୍ଚିତ ବହୁତ ଜରୁରୀ ଆତ୍ମନିର୍ଭରଶୀଳ ହେବା, କାରଣ ତାର ଦେଖନ୍ତୁ ସେ ଯେତେବେଳେ ହାଉସ୍ ୱାଇଫ୍ ଅଛି, ଘର କାମ ସାରିଲା ପରେ ତାର ବହୁତ ଟାଇମ୍ ବଢ଼େ, ସେ ଯେଉଁ ଦିନ 2-8 ପର୍ଯ୍ୟନ୍ତ ପୁରା ବେକାର ଟାଇମ୍ ହେଇଯାଏ। ତ ସେ ଯଦି ତାର ସେ ଏନର୍ଜିକୁ ସେ ତାର ଟାଇମ୍କୁ ଯଦି ଲଗେଇକି କିଛି କାମ କରିକି କିଛି ଆୟ କରିପାରିବ, ତା ପରିବାର ପାଇଁ ବି ଭଲ, ତା ପାଇଁ ବି ଭଲ। ଆଉ ଖାଲି ମୁଣ୍ଡ ନଥିବ କି ୟା ବିଷୟରେ ତା ବିଷୟରେ କଥା ହେବା, ଗୋଟେ କାମରେ ଲାଗିକି ତା ପାଇଁ କିଛି ଆୟ ଘରକୁ ଆସିପାରିବ, ଆଉ ତା ଘର ବହୁତ ସୁନ୍ଦରରେ ଚଳିପାରିବ ସେତିକି। ଆଉ ତା ଘର ପାଇଁ କଲା ପରେ ବି ତାଙ୍କ ନିଜ ପାଇଁ କରିପାରିବେ, ମାର୍କେଟ୍ ଗଲେ ତାଙ୍କୁ କୌଣସି ଜିନିଷ ବହୁତ ଭଲ ଲାଗୁଛି, କିନ୍ତୁ ସ୍ୱାମୀଙ୍କ ପାଖରେ ଯଦି ସେତିକି ନାହିଁ, ସେ ନିଜ ପଇସାରେ ସେ ଜିନିଷଟାକୁ ବହୁତ ଆରାମରେ ଖୁସିରେ କିଣିକି ପିନ୍ଧିପାରିବେ। ନିଜ ପଇସାରେ ନିଜେ ଗୋଟେ ଜିନିଷ କିଣିକି ପିନ୍ଧିବା ଆହୁରି ଗୋଟେ ଅନ୍ୟ ଟାଇପ୍ର ଖୁସି ଦିଏ, ସେଇଟା ବି ତାଙ୍କ ପାଇଁ ବହୁତ ବଡ଼ କଥା ହେବ। ବହୁତ ଜରୁରୀ ଅଛି, ସ୍ୱାମୀ ସ୍ତ୍ରୀ 2 ଯଦି କାମ କରିକି ଘରକୁ ଆହୁରି ବହୁତ ସୁନ୍ଦରରେ ସେମାନେ ଚଳେଇ ପାରିବେ, ତାଙ୍କ ପିଲାମାନଙ୍କୁ ଆଉ ଟିକେ ଭଲ ସୁବିଧା ଦେଇପାରିବେ, ଆଉ ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ଆମେ ଯଦି ଆତ୍ମନିର୍ଭରଶୀଳ ହେବୁ ତାହେଲେ ଆମ ଖାଲି ଘର ପାଇଁ ନୁହେଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ ସମସ୍ତଙ୍କର ଉପକାର ହେବ। ତେଣୁ ସବୁବେଳେ ମନ ଭିତରେ ଭଲ କରିବାର ଥିଲେ ନିଶ୍ଚିତ ଆପଣ ସଫଳ ପାଇବେ। ଖୁବ୍ ଭଲ କଥା କହିଲେ। ଆଜିର ଏହି ଆଲୋଚନାରୁ ଆମର ଯେଉଁ ଶ୍ରୋତା ଭଉଣୀମାନେ ଆପଣଙ୍କ ଠାରୁ ଶୁଣୁଛନ୍ତି ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟିଏ ରାହା ପାଇଥିବେ ବୋଲିକି ନିଶ୍ଚୟ ଆଶା କରିବୁ। ଏହି ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ, ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର। ଆଜି ସ୍ୱୟଂସିଦ୍ଧରେ ଆଲୋଚନାରେ ଥିଲେ ଗଜାଲା ୟାସ୍ମିନ୍। ତେବେ ଆଜିର ଆଲୋଚନାରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ପରିସ୍ଥିତି ଯାହା ହେଉ ନା କାହିଁକି, କୌଣସି କାମରେ ସଫଳତା ପାଇବାକୁ ହେଲେ ନିଜର ପରିଚୟଟିଏ ସୃଷ୍ଟି କରିବା ପାଇଁ ଦରକାର ହୁଏ ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠାପର ଉଦ୍ୟମ। ତାହେଲେ ଭଉଣୀ, ଏବେ ଆସନ୍ତୁ ଶୁଣିବା ଗୀତଟିଏ, ଗାଇଛନ୍ତି ଇରା ମହାନ୍ତି। ଆଉ
ଭଉଣୀ, ଆମର ଏଇ ବ୍ୟସ୍ତବହୁଳ ଜୀବନରେ ଦିନଚର୍ଯ୍ୟାକୁ ଟିକେ ବିଶେଷ କରିବା ପାଇଁ ଓ ମନକୁ ଟିକେ ଖୁସି କରିବା ପାଇଁ ଆମେ ପ୍ରାୟ ପାଟି ସୁଆଦିଆ ଅନେକ ଖାଦ୍ୟ ପ୍ରସ୍ତୁତ କରିଥାଉ। ଥଣ୍ଡା ପାଣି ହେଉ କିମ୍ବା ବଜାରରେ ମିଳୁଥିବା ବିଭିନ୍ନ ସ୍ୱାଦର ପାନୀୟ, ଏସବୁ ଦେହ ପାଇଁ ଭଲ ନୁହେଁ ବୋଲି ଆମେ ତ ଜାଣୁ। ତେବେ ଏଇ ଗ୍ରୀଷ୍ମ ଦିନରେ ଯେକୌଣସି ପ୍ରକାର ଥଣ୍ଡା ପାନୀୟ ତିଆରି କରି ପିଇଲେ ନିଜକୁ ଆନନ୍ଦ ଲାଗିବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଖରାଦିନିଆ ପାନୀୟ ସାଗୁ ସର୍ବତ ପେଟ ଥଣ୍ଡା ରଖିବା ସହିତ ଖରାରୁ ଆସି ପିଇଲେ କଷ୍ଟ ଉପଶମ ହୋଇଥାଏ। ସେଥିପାଇଁ ଭଉଣୀ, ଏଇ ଗରମ ଦିନରେ ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆସନ୍ତୁ ଜାଣିବା ସାଗୁ ସର୍ବତ କେମିତି ତିଆରି ହୁଏ। ପ୍ରଥମେ ଆସନ୍ତୁ ଜାଣିବା ଆବଶ୍ୟକ ହେଉଥିବା ସାମଗ୍ରୀ ବିଷୟରେ। ପ୍ରଥମେ ଅଧ କପ୍ ସାଗୁ ନିଅନ୍ତୁ, ଗୋଟେ ଚାମଚ ନଡ଼ିଆ କୋରା ନିଅନ୍ତୁ, ଗୋଟେ କପ୍ କ୍ଷୀର, ଚିନି ଦୁଇଟି ବଡ଼ ଚାମଚ, ଗୁଜୁରାତି ଗୁଣ୍ଡ ଚିମୁଟାଏ, ଆଉ କିଛି ବରଫ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ସାଗୁ ସର୍ବତ କେମିତି ତିଆରି କରାଯାଏ। ଅଧ କପ୍ ସାଗୁକୁ ପୂର୍ବଦିନ ରାତିରୁ ବତୁରାଇ ରଖିବେ। ଏହି ବତୁରା ଯାଇଥିବା ସାଗୁକୁ ତା ପରଦିନ ନଡ଼ିଆ, ଚିନି ଏବଂ କ୍ଷୀର ମିଶାଇ ଗ୍ରାଇଣ୍ଡର୍ରେ ଗୋଳେଇ ଦେବେ। ତାପରେ ଏସବୁ ଭଲ ଭାବରେ ମିଶିଯିବା ପରେ ତାକୁ ଗ୍ଲାସ୍ରେ ଅଜାଡ଼ିଦେବେ ଏବଂ ଉପରୁ ଗୁଜୁରାତି ଗୁଣ୍ଡ ଟିକେ ଛିଞ୍ଚି ଦେବେ। ଶେଷରେ ଏଇ ଗ୍ଲାସ୍ରେ ଖଣ୍ଡେ ଦୁଇ ଖଣ୍ଡ ଇଚ୍ଛା ଅନୁସାରେ ବରଫ ପକାଇ ପିଇବେ। ଦେଖିବେ ଏହି ସାଗୁ ସର୍ବତ ପେଟକୁ ଥଣ୍ଡା କରିବା ସହିତ ଶ୍ରମ ଲାଘବ କରିଥାଏ। ଆପଣମାନେ ଏହି ସାଗୁ ସର୍ବତ ତିଆରି କରନ୍ତୁ, ପିଅନ୍ତୁ, ଆଉ କେମିତି ଲାଗିଲା ଚିଠି ଲେଖି ଆମକୁ ଜଣାନ୍ତୁ।
ଚିଠି ଦେବା ପାଇଁ ଠିକଣାଟି ତ ଆପଣମାନେ ଜାଣନ୍ତି, ତଥାପି ଆଉ ଥରେ କହି ରଖୁଛୁ, ଲେଖି ନିଅନ୍ତୁ। ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼ 753001। ତାହେଲେ ଭଉଣୀ, ଆଜି ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା। ନମସ୍କାର।